ନମସ୍କାର ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ମୋହିନୀ ତନ୍ତ୍ର ବିଷୟରେ କହିବାକୁ ଯାଉଛି। ତ ଆପଣଙ୍କୁ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ତାହେଲେ ଆପଣ ସମ୍ପୂର୍ଣ୍ଣ ବିଧିବିଧାନ ଜାଣି ପକାଇବେ ଏବଂ ଅତି ସହଜରେ ଏହି ପ୍ରୟୋଗକୁ ଆପଣମାନେ କରିପାରିବେ। ମୋତେ ଅନେକ ଫ୍ରେଣ୍ଡ ମୋତେ ମେସେଜ କରିଥିଲେ ଏବଂ ମେଲ୍ ମଧ୍ୟ କରିଥିଲେ, ତା ସହିତ କମେଣ୍ଟ ମଧ୍ୟ କରିଥିଲେ କି ସାର୍ ଆପଣ ଏମିତି ଗୋଟିଏ ମୋହିନୀ ତନ୍ତ୍ର କୁହନ୍ତୁ ଯାହା ଆମେ ଅତି ସହଜରେ ପାଇପାରିବୁ ଏବଂ ଅତି ସହଜରେ କରି ମଧ୍ୟ ପାରିବୁ। ତ ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଅତି ସହଜରେ ଆପଣ ଏହି ମୋହିନୀ ତନ୍ତ୍ରକୁ ଆପଣ କରିପାରିବେ। ତ କେମିତି କ'ଣ କରିବେ ଚାଲନ୍ତୁ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ କିମ୍ବା ଯେକୌଣସି ପ୍ରୋବ୍ଲେମ ଥିବ ସଲ୍ଭ କରିବା ପାଇଁ ତାବିଜ ଦରକାର ଥାଏ ତାହେଲେ ଆମଠାରୁ ଆପଣ ନେଇପାରିବେ। ନେବା ପାଇଁ ଆପଣ ଫୋନ୍ ପେ, ଗୁଗୁଲ୍ ପେ, ଅନଲାଇନ୍ରେ କିମ୍ବା ନେଟ୍ ବ୍ୟାଙ୍କିଂରେ ପଇସା ପଠାଇବେ ଯାହାକି 2000 ଟଙ୍କା ଏବଂ ଆମକୁ ଆଡ୍ରେସ୍ ଆପଣ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ଯଦି ଆପଣଙ୍କର ବିଶ୍ୱାସ ହେବ ତାହେଲେ ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଫୋନ୍ ପେ, ଗୁଗୁଲ୍ ପେରେ କିମ୍ବା ଆକାଉଣ୍ଟ ନମ୍ବରରେ ପଇସା ପଠାଇକି ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ପଠାଇଦେବେ ଯାହାକି ଆପଣଙ୍କର ଆଡ୍ରେସ୍, ତା ସହିତ ଆପଣଙ୍କର ପେମେଣ୍ଟ କଲା ପ୍ରୁଫ୍ ମାନେ ରିସିପ୍ଟ ହେଉ କିମ୍ବା ସ୍କ୍ରିନ୍ସଟ୍ ହେଉ, ଆପଣ ପେମେଣ୍ଟ କଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛ ସାହାଯ୍ୟରେ ଏକା ଆପଣମାନେ ବଶୀକରଣ କରିପାରିବେ, ତା ସହିତ ମୋହିନୀ ତନ୍ତ୍ର ମଧ୍ୟ ପ୍ରୟୋଗ କରିପାରିବେ। ଯଦି ଆପଣ ଏହା ବ୍ୟବହାର କରିବେ ତାହେଲେ ଆପଣଙ୍କ ପଛରେ ଅନେକ ଝିଅ ଗୋଡ଼େଇବାକୁ ଲାଗିବେ କିନ୍ତୁ ଆପଣଙ୍କ ଘରକୁ ଆସିବେ ନାହିଁ। କାହିଁକିନା ଏହା ଗୋଟିଏ ଏମିତି ତାନ୍ତ୍ରିକ ଉପାୟ ଯାହା ଆପଣ ଯଦି ବ୍ୟବହାର କରିବେ ଆପଣଙ୍କର ଯେତେ ଲୋକ ମଧ୍ୟ ଅଛନ୍ତି ଆପଣଙ୍କୁ ଦେଖିଲା କ୍ଷଣି ହିଁ ମୋହିତ ହୋଇଯିବେ। ତା ସହିତ ଆପଣ ଯେଉଁ ଝିଅକୁ ଚାହିଁବେ କିମ୍ବା ଯେଉଁ ପୁଅକୁ ଚାହିଁବେ ସେହି ପୁଅ କିମ୍ବା ସେହି ଝିଅଟି ଆପଣଙ୍କ ଠାରେ ଆଟ୍ରାକ୍ସନ୍ ହୋଇଯିବ। ଆପଣମାନେ କେମିତି କରିବେ ଦେଖନ୍ତୁ। ସର୍ବପ୍ରଥମେ ଏହି ଗଛଟିକୁ ଆପଣ ନିମନ୍ତ୍ରଣ କରିବାକୁ ପଡ଼ିବ କୌଣସି ଶୁକ୍ରବାର ଦିନ, ଯାହାକି ଏହି ଗଛର ନାମଟିଏ ହେଉଛି ଗୋଖର ମୁଣ୍ଡି ଗଛ, ତାହାକୁ ଗଧଲାଣ୍ଡି ଗଛ ମଧ୍ୟ କୁହାଯାଇଥାଏ। ଏହି ଗଛର ଖଣ୍ଡିଏ ମୂଳ ଏବଂ ତାହାରି ଫୁଲ ଏବଂ ତାହାରି ପତ୍ରକୁ ଆପଣ ଆଣି ପକାଇବେ, ଯାହାକି ଶନିବାର ଦିନ, ଯେକୌଣସି ଶନିବାର ହେଲେ ମଧ୍ୟ ଚଳିଯିବ। ତାହାପରେ ଆପଣ କିନ୍ତୁ ଯଥାବିଧି ଅନୁସାରେ ସେହି ଗଛଟିକୁ ନିମନ୍ତ୍ରଣ କରିକି ହିଁ ଆଣିବାକୁ ପଡ଼ିବ, ଯାହାକି ଶୁକ୍ରବାର ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ କରିକି ଆଣିବାକୁ ପଡ଼ିବ ଶନିବାର ଦିନ। ତ ଆଣିସାରିଲା ପରେ ତାହାକୁ ଭଲ ଭାବରେ ଗୋଟିଏ ଜାଗାରେ ରଖିବେ ଏବଂ ଭଲ ଭାବରେ ଶୁଖାଇ ଦେବେ, ତାହାପରେ ସେଇଟାକୁ ଛେଞ୍ଚି ଦେବେ। ତାହାପରେ ସେହି ଛେଞ୍ଚିଲାଟାକୁ ପୁଣି ଆଉ ଥରେ ଆପଣ ଖରାରେ ଶୁଖାଇ ଦେବେ। ତାହାପରେ ଶୁଖିଗଲା ପରେ ତାହାକୁ ଗୋଟିଏ ଜାଗାରେ ରଖି ପକାଇବେ, ତାପରେ ପୁଣି ଆପଣ ତାହାକୁ ପୁଣି ଛେଞ୍ଚିକି ଆଉ ଥରେ ଗୁଣ୍ଡ କରିଦେବେ ଏବଂ ସେଇ ଗୁଣ୍ଡଟିକୁ ଆପଣ ରଖି ପକାଇବେ। ତା ସହିତ ଆପଣଙ୍କୁ ଦରକାର ହେବ କିଛି ମହୁ ଏବଂ କିଛି ତେଲ, ସେଥିରେ ଆପଣ ମିଶାଇଲା ପରେ ଆପଣ କ'ଣ କରିବେ ତାକୁ ଭଲ ଭାବରେ ଘାଣ୍ଟି ଦେବେ ଏବଂ ସେଥିରେ ଯେଉଁ ତିଆରି ହେବ ସେଇଟା ଆପଣଙ୍କର ହେଉଛି ମୋହିନୀ ତିଲକ। ଆପଣ ସେଇଟାକୁ ନିଜ ମଥାରେ ଅଳ୍ପ ଚିତା ଘେନିବେ କିମ୍ବା ଲଗାଇବେ ଏବଂ ଯେଉଁ ଜାଗାକୁ ମଧ୍ୟ ଯିବେ ସେଥିରେ ଯେତେ ଝିଅ କିମ୍ବା ଯେତେ ପୁଅ ବ୍ୟକ୍ତି ଯେତେ ଲୋକ ମଧ୍ୟ ଥିବେ ସେଥିରେ ମୋହିତ ଆପଣଙ୍କୁ ଦେଖିଲା କ୍ଷଣି ହିଁ ମୋହିତ ହୋଇଯିବେ। ଦେଖନ୍ତୁ ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ର ଆବଶ୍ୟକ ହେବ ନାହିଁ। ଯଦି ଆପଣଙ୍କୁ କରିବାକୁ ଇଚ୍ଛା ଥିବ ତାହେଲେ ନିଶ୍ଚୟ ଆପଣ ବିଶ୍ୱାସର ସହିତ କରିନେବେ। ତ ଆଶା କରୁଛି ଫ୍ରେଣ୍ଡ ଏହି ଭିଡ଼ିଓ ଠାରୁ ଆପଣ ଗୋଟିଏ ଚମତ୍କାର ମୋହିନୀ ଗଛ ବା ମୋହିନୀ ତନ୍ତ୍ର ବିଷୟରେ ଜାଣିଯାଇଥିବେ। ତ ଫ୍ରେଣ୍ଡ ଆଜିର ଭିଡ଼ିଓ ଏତିକି ହିଁ, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।